ମୁଁ ଆପଣଙ୍କର ପ୍ରିୟ ଏଡିଟର। ମୁଁ ଆଜି କୁକୁଡ଼ାର ମନ କଥା କହିବାକୁ ଚାହୁଁଛି। ପୁଣି କବିତା ମାଧ୍ୟମରେ ଆପଣମାନେ ଶୁଣିବେ ତ। କିଏ ଡାକେ ମତେ କୁକୁଡ଼ା ବୋଲି, କିଏ ଡାକେ ମତେ ହେନ୍। ପର ସବୁ ମତେ ଉପାଡ଼ି ଦିଅନ୍ତି ହେନ୍। ରୁହେ ମୁଁ ଚିକେନ୍। ମୋ ବଡ଼ିର ସବୁ ପାଷ୍ଟ ଟେଷ୍ଟି ଲାଗେ ଲେଗ୍ ପିସ୍। ଏଇ ପିସ୍ଟାକୁ କିଣିବା ପାଇଁ ଯେତେ ପଡ଼ିବ ଯେତେ ଫିସ୍। ଟଙ୍କା ପଇସାରେ କଞ୍ଜୁସ୍ ନ କରି ମତେ ଦେଇଥାନ୍ତି ସବୁ କିଣି। ମଧୁରମାନଙ୍କ ଚାକଣା ପାଇକି ଖାଇଥାନ୍ତି ମତେ ଆଣି। ବିବାହ ରାସ୍ତା ଫେଷ୍ଟିଭାଲ ଆଜି ସବୁଠି ମତେ ଖୋଜନ୍ତି। କୋଉଠି ପକୋଡ଼ା କୋଉଠି ତା ଝୋଳ କୋଉଠି ମତେ କଷାନ୍ତି। ଲାଜ ହିଁ ଲାଗୁଛି ମତେ ତ ଯାହା ଖାଆନ୍ତି। ନିଜ ଅଣ୍ଡାକୁ ଜନ୍ମ କଲେ ତାକୁ ବି ଟେକି ନେଇଯାଆନ୍ତି। ବଏଲ କରନ୍ତି କରିବି କରନ୍ତି ତାକୁ ଆମଲେଟ୍। ରୁଟି କରିଦେଇ ଅଣ୍ଡାକୁ ବାଡ଼େଇ କରିଦେଇଥାନ୍ତି ସେଟ୍। ଏଇ ଆଇଟମ୍ ସବୁଠି କୁଆଡ଼େ ରୋଲ୍ ଭାବେ ପରିଚିତ।